ଟୋପାଏ ପାଣି ପାଇଁ ଡହଳ ବିକଳ। ଅଧାରେ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ, ନଈ ପାଣିରେ ମେଣ୍ଟୁଛି ଶୋଷ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବଗୁଆକଟା ଗାଁରେ ପାନୀୟ ଜଳ ସମସ୍ୟା। ପାଣି ମୁନ୍ଦାଏ ପାଇଁ ରାତି ପାହିଲେ ଗାଁର ମହିଳା ଗରା ବାଲ୍ଟି ଧରି 4 କିଲୋମିଟର ରାସ୍ତା ଅତିକ୍ରମ କରି ନଦୀକୁ ଯାଇଥାନ୍ତି। ଗତ 4 ବର୍ଷ ତଳୁ ଜିଲ୍ଲା ଗ୍ରାମୀଣ ଜଳ ଯୋଗାଣ ବିଭାଗ ପକ୍ଷରୁ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଚାଲିଛି, ହେଲେ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା ନାହିଁ। ସେହିପରି ଗାଁରେ 3-3ଟି ନଳକୂପ ରହିଛି, ହେଲେ ସେଥିରୁ ପିଇବା ଯୋଗ୍ୟ ପାଣି ବାହାରୁ ନାହିଁ। ଗାଁରେ ନଳକୂପ 2-3ଟା ଅଛି, ହେଲେ ଗୁଣ୍ଡ ପାଣି ହେଉଛି, ଯୋଉ ପାଣିକି ପିଇକି କିଡ଼ନୀ ଖରାପ ହେଉଛି। ତ ଆମେ ବହୁତ କଷ୍ଟରେ ମହାନଦୀକୁ ଯାଉଛୁ, 2 କିଲୋମିଟର ହେବ ଆମ ଗାଁଠୁ। ସେଇଠି ଯୋଉ ରାସ୍ତା ହୋଇଛି ସେଇଠି କାଳେ ଖସି ବି ପଡ଼ିବ, ଖାଲଟି ହେଇଛି, ଖାଲକୁ ଦେଇକି ବହୁତ ପରିଶ୍ରମ ଯାଉଛୁ। ପାଣି ଆଣିଲା ବେଳେ ଯଦି ଖସି ପଡ଼ିବ ନଦୀରେ ବି ଆମେ ଖସି ପଡ଼ିବୁ। ସେମିତି ପରିଶ୍ରମରେ ଆମ ଗାଁରେ ବହୁତ ବର୍ଷ ହେଲାଣି, କିଛି ପାଣି ସୁବିଧା ନାହିଁ। ଆଉ ଆର ପାଣି ଯୋଗେ ଭାରି ଅସୁବିଧା, ଆମେ 50 ବର୍ଷ ହେଲା ଖଟିଲୁଣୁ ଯେ ବି ପାଣି ଯୋଗେ ହଇରାଣ। ରାତିରେ ଜ୍ୱର, ମୁଣ୍ଡ ବଥା, ଦେହ ପା ହେଲେ ବି ଘୁଷୁରି ଗେଣ୍ଡିକି ନଉଛନ୍ତି ବହୁତ ଝିଅ, ବୁଢ଼ା ବୁଢ଼ୀ ସଭିଏ। ଗାଧେଇବା ଯୋଗେ ବି ଅସୁବିଧା, ଯାହାକୁ କହିଲେ ବି ଆଜ୍ଞା ପାଣି ଟିକେ ସୁବିଧା କରିଦେ। ସମସ୍ୟା ନେଇ ଆଠମଲ୍ଲିକ ବିଧାୟକଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ହେଁ ଫଳଶୂନ। ତେବେ ତୁରନ୍ତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ପ୍ରତ୍ୟେକ ଦିନ ଖରା ବର୍ଷା ଶୀତ ସବୁଦିନ ଏମିତି ନଦୀରୁ ପାଣି ନେବା ଆଣିବା କରୁଛୁ, ସୁବିଧା ଅସୁବିଧା ଯେକୌଣସି ସମୟରେ ହେଲେ ବି ଆମେ ବହୁତ ଅସୁବିଧା ଭୋଗ କରୁଛୁ। ତାପରେ ଏମିତି ଖରା ବର୍ଷା ବର୍ଷା ଦିନେ ବି ଏମିତି ଆମେ ଯିବୁ ନାଳରୁ ନଦୀରୁ ପାଣି ଉଠାଇଲା ବେଳକୁ କେତେ ଝିଅ ବୋହୁ ବୁଢ଼ା ବୁଢ଼ୀ ବହୁତ ଖସି ବି ପଡ଼ିଛନ୍ତି। ତାକୁ ବହୁତ ଥର ବି ଜଣାଇଛୁ, ଜଣାଇବା ପରେ ବି କିଛି ଫଳାଫଳ ହେଉନି। ଏଇ ଗାଁରେ ପାଣିର ପିଇବା ପାଣିର ସୁବିଧା କୌଣସି ହିଁ ନାହିଁ। ଆଜି ପର୍ଯ୍ୟନ୍ତ ଯୋଉ 20-40 ବର୍ଷ ପରେ ଖଟିଥିଲେ ମଉସା ମାଉସୀ ତାଙ୍କର ଅବସ୍ଥା ତ ଯାହା ହେଲାଣି, ଆଜି ପର୍ଯ୍ୟନ୍ତ ଆମର ବି ଅବସ୍ଥା ଏମିତି ଲାଗି ରହିଛି ଯେ କି ସରକାର ଏତେ ଗାଲୁଆ ସରକାର ଆମର କଥା ଟିକେ ହେଲେ ବି ଶୁଣେ। 2 ବର୍ଷ ହେଲା ଆମେ ବ୍ଲକରେ ଯାଇ ଦେଇକି ଆସିଥିଲୁ, ଗାଁର ମା ମାଉସୀ ସମସ୍ତେ ଯାଇକି ଦେଇକି ଆସିଥିଲୁ, କିଛି ଶୁଣିଲେ ପାଣିର ଅସୁବିଧା ସବୁବେଳେ ସେଟା ଇଏ କରାଗଲା ନାହିଁ, ଶୁଣିଲେ ନାହିଁ, ସେ କାମ ଅଧାରେ ହିଁ ରହିଗଲା। ଗ୍ରାମାଞ୍ଚଳର ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହାର ଫାଇଦା ଗରିବଙ୍କ ପାଖେ ପହଞ୍ଚୁଛି ନା ନାହିଁ ଲୋକଙ୍କ ଏହି ସମସ୍ୟା ହେଉଛି ତାହାର ବଡ଼ ଉଦାହରଣ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।